ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଜାଣିବା ପୃଥିବୀ ଗୋଲାକାର, ତେଣୁ ଆମେ କାହିଁକି ପଡ଼ୁନାହିଁ। ବହୁତ ଦର୍ଶକମାନଙ୍କର ପ୍ରଶ୍ନ ଉଠେ, ପୃଥିବୀ ଗୋଲ ଅଛି, ଆମେ କାହିଁକି ପଡ଼ୁନା? ବହୁତ ଜଣ ଜାଣିଛନ୍ତି ନା ଅଲଗା ଜାଣିଛନ୍ତି। ଆଜି ମୁଁ ଠିକ୍ ମାଧ୍ୟମରେ ଆପଣମାନଙ୍କୁ ସେଇ ରହସ୍ୟର ଡାଏରୀ ଖୋଲିକି ଦେଖେଇଦେବି ଆମ ରହସ୍ୟ ଡାଏରୀ ଚ୍ୟାନେଲରେ, କ'ଣ ପାଇଁ ପୃଥିବୀ ଗୋଲାକାର ଅଛି ଓ ଆମେ କାହିଁକି ପଡ଼ୁନାହିଁ। ଚାଲନ୍ତୁ, ଆଜିର ଏପିସୋଡ଼କୁ ଆରମ୍ଭ କରିନେବା। ତ ଦର୍ଶକ ବନ୍ଧୁ, ତଳେ କ'ଣ ହୁଏ? ତୁମେ କାହାକୁ ଡାକିବ? ଲୋକମାନେ ସାଧାରଣତଃ ପୃଥିବୀକୁ ଖସିଯିବାର ନାମ ନିଅନ୍ତି। ମାଧ୍ୟାକର୍ଷଣ ସହିତ ଗତି କରୁଥିବା ଗତିକୁ ପତନ କୁହାଯାଏ। ଯେତେବେଳେ ପୃଥିବୀର ସବୁଆଡ଼େ ମାଧ୍ୟାକର୍ଷଣ ପୃଥିବୀ ଆଡ଼କୁ ଦେଖାଯାଏ, ସେତେବେଳେ ଲୋକମାନେ ଖସିଯିବେ, କିନ୍ତୁ ଏହା ପୃଥିବୀ ଆଡ଼କୁ ରହିବ। ମୋତେ ଏକ ଉଦାହରଣ ସହିତ ବ୍ୟାଖ୍ୟା କରିବାକୁ ଦିଅ। ଧରାଯାଉ ତୁମର ଚୁମ୍ବକୀୟ ବଳ ଅଛି ଏବଂ ତୁମେ ଏହାର ଚତୁର୍ଦ୍ଦିଗରେ ଲୁହା ଜିନିଷ ଗ୍ଲୁଡ୍ କରିଛ। ଏଠାରେ ମଧ୍ୟ ଲୁହା ବସ୍ତୁ ତଳକୁ ଖସିଗଲେ ମଧ୍ୟ ପଡ଼େ ନାହିଁ, କାରଣ ଚୁମ୍ବକ ଏହାକୁ ଧରି ରହିଛି। ପୃଥିବୀ ସହିତ କିଛି ଠିକ୍ ସମାନ। ଏହା ତଳେ କିମ୍ବା ଉପରେ ଅଛି, ସବୁକିଛି ଧରିଛି। ପୃଥିବୀର ମାଧ୍ୟାକର୍ଷଣ ଦ୍ୱାରା ଏହି ଧାରଣା ସମ୍ଭବ। ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିପାରିଥିବେ ପୃଥିବୀ ଗୋଲାକାର, ତେଣୁ ଆମେ କାହିଁକି ପଡ଼ୁନାହିଁ। ତ ଆପଣମାନେ ଜାଣିସାରିଛନ୍ତି। ତ ଏମିତି ଆଉ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ଭିଡ଼ିଓକୁ ଲାଇକ୍ କର। ଜୟ ଜଗନ୍ନାଥ।